ଲୋକାର୍ପଣ ପରେ ପଦଯାତ୍ରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସବୁଠି ଉତ୍ସାହ, ସମସ୍ତେ ପୁରୀ ମୁହାଁ। ରାଜ୍ୟବାସୀଙ୍କୁ ପ୍ରକଳ୍ପ ସମ୍ପର୍କରେ ଅଧିକ ଜଣାଇବା ପାଇଁ ପଦଯାତ୍ରା ପରିକ୍ରମା ମାର୍ଗ ବୁଲିଛି। ବୀରହରେକୃଷ୍ଣପୁରରୁ ପଦଯାତ୍ରା ବାହାରିଥିଲା। ଭଜନ କୀର୍ତ୍ତନ ସହ ପଦଯାତ୍ରୀଙ୍କୁ ସ୍ୱାଗତ କରି ଲୋକମାନେ ସାମିଲ ହୋଇଥିଲେ। ବଡ଼ଦାଣ୍ଡ ଛୁଇଁଥିଲା 10,000ରୁ ଅଧିକ ଲୋକଙ୍କ ପଦଯାତ୍ରା। ପରିକ୍ରମା ପ୍ରକଳ୍ପ ଗତକାଲି ଲୋକାର୍ପଣ ହେଲା ଏବଂ ଆଜି ବହୁ ଭକ୍ତମାନେ ଆସିଛନ୍ତି, ଟିକେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ ଏବଂ ପ୍ରଭୁ ଯାହା ବି ହେଉଛି ସେଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ତାଙ୍କରି ଡାକରାରେ ଆଜି ସମସ୍ତେ ପହଞ୍ଚିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ତାର ପ୍ରତିଫଳନ ଆଜି ଆମେ ଦେଖୁଛେ। ସାରା ରାଜ୍ୟରୁ ଯୁବଛାତ୍ରମାନେ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାର ପ୍ରତିଫଳନ ଆଜି ହେବା ପାଇଁ ଯାଉଛି। ସମଗ୍ର ବିଶ୍ୱ ଆଜି ମୁଖରିତ। ସମସ୍ତଙ୍କୁ ଅଭିଭୂତ କରୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସମସ୍ତେ ପରିକ୍ରମା କରି ପୁଲକିତ ହେଉଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଉଛି। ପରିକଳ୍ପନା ବାସ୍ତବ ରୂପ ନେଇଛି। ସାମଗ୍ରିକ ଭାବେ ପୁରୀ ସହରର ବିକାଶ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଗଜପତି ମହାରାଜ କହିଛନ୍ତି କି 700 ବର୍ଷ ଭିତରେ ଏଭଳି କାମ କେବେ ହୋଇପାରିନଥିଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି ବୋଲି, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ସାରା ରାଜ୍ୟ ଏବେ ଜଗନ୍ନାଥମୟ ହୋଇଛି। ନିଶ୍ଚିତ ରୂପେ ଦେଖିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି ଆଜି ଜଗତରନାଥ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ। ଆଜି ଗୋଟିଏ ସ୍ୱର ଜଗନ୍ନାଥ ନାରା ନେଇ ସମସ୍ତେ ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ଭାଇମାନେ ସାମିଲ ହୋଇଛନ୍ତି, ଐତିହ୍ୟ କରିଡ଼ରରେ ପରିକ୍ରମା କରିଛନ୍ତି, ଏକ ନୂତନ ଅନୁଭୂତି ନେଇକି ପ୍ରତ୍ୟେକ ଜିଲ୍ଲାକୁ ଯିବେ। ନିହାତି ରୂପେ ସମସ୍ତଙ୍କ ଭିତରେ ଯେଉଁ ମନ ଭିତରେ ଥିଲା ଐତିହ୍ୟ କରିଡ଼ର କିପରି ହୋଇଛି, ଐତିହ୍ୟ କରିଡ଼ର କ'ଣ ହୋଇଛି, ସମସ୍ତେ ଏଠି ଆସି ଆନନ୍ଦିତର ସହିତ ଦେଖୁଛନ୍ତି ଏବଂ ଏକ ନୂତନ ଅନୁଭୂତି ନେଇ ସମସ୍ତଙ୍କ ଘରକୁ ଯିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭବ ସହ ପୁରୀରେ ନୂଆକରି ହୋଇଥିବା ଶ୍ରୀ ସେତୁ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ସମସ୍ତଙ୍କୁ ଆକର୍ଷିତ କରୁଛି। ବିଜେଡି ବିଧାୟକ ବ୍ୟୋମକେଶ ରାୟ, ଦେବୀ ରଞ୍ଜନ ତ୍ରିପାଠୀ, ସମୀର ଦାସ, ପ୍ରଣବ ବଳବନ୍ତରାୟ ପ୍ରମୁଖ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ଯଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।